ଆଜିଠୁ ଗାଁ ଗାଁ ବୁଲିବେ ଆନ୍ଦୋଳନରତ ଶିକ୍ଷକ। ବ୍ଲକ ଓ ପଞ୍ଚାୟତ ସ୍ତରରେ ଲୋକଙ୍କୁ ଲିପ୍ଲେଟ୍ ବାଣ୍ଟି ସେମାନଙ୍କ ଦାବି ସମ୍ପର୍କରେ ସଚେତନ କରିବେ। ଆଜିଠୁ ବୁଧବାର ପର୍ଯ୍ୟନ୍ତ ତିନି ଦିନ ଧରି ଲିପ୍ଲେଟ୍ ବାଣ୍ଟି ଲୋକଙ୍କୁ ନିଜ ଦାବି ସମ୍ପର୍କରେ ସଚେତନ କରିବ ମିଳିତ ମଞ୍ଚ। ଗୁରୁବାର ରାଜଧାନୀରେ ହେବ ମହାସମାବେଶ। ବ୍ଲକଗ୍ରାଣ୍ଡ ଉଚ୍ଛେଦ ପୂର୍ଣ୍ଣ ଅନୁଦାନ ଦାବିରେ ଆଜିକୁ 32 ଦିନ ହେଲା ଲୋୟର ପିଏମ୍ଜିରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଧାରଣା ଜାରି ରହିଛି। ବାରମ୍ଭାର ସରକାରଙ୍କ ସହ ମିଳିତ ମଞ୍ଚର ଆଲୋଚନା ଫେଲ୍ ମାରିଛି, କିନ୍ତୁ ଏଥର ନଛୋଡ଼ବନ୍ଦା ଶିକ୍ଷକ ଏବଂ ଅଧ୍ୟାପକ। ଶେଷରେ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିବ ବୋଲି ମଞ୍ଚ ନିଷ୍ପତ୍ତି ନେଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲକୁ ଫେରିବ ନାହିଁ ବୋଲି ଅଡ଼ି ବସିଛି ମିଳିତ ମଞ୍ଚ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦୂତି କୃଷ୍ଣ ପହି। ଦୂତି, 32 ଦିନରେ ଆନ୍ଦୋଳନ ପହଞ୍ଚିଛି, ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଏହି ଆନ୍ଦୋଳନ ପହଞ୍ଚିଛି, ତେବେ ଜାଣିବା ପାଇଁ ଚାହିଁବୁ ଯେଉଁ ଶିକ୍ଷକମାନେ ସେଠାରେ ରହିଛନ୍ତି ସେମାନଙ୍କର କ'ଣ ଆଶା ରହୁଛି, ଯେ ଏଭଳି କରିବା ଦ୍ୱାରା ଆଗାମୀ ଦିନରେ ସରକାର ଏନେଇ ଚିନ୍ତା କରିବେ କି, କାହିଁକିନା ପୂର୍ବରୁ ଅନେକ ଥର ମନ୍ତ୍ରୀସ୍ତରୀୟ ବୈଠକ ବିଫଳ ହୋଇଛି। ଦେଖନ୍ତୁ, ଗଣେଶ ପୂଜା ଏବଂ ନୂଆଖାଇ ପରେ ସେମାନେ ଏବେ ପଞ୍ଚାୟତକୁ ଯାଇଛନ୍ତି ଲୋକଙ୍କୁ ବୁଝାଇବା ପାଇଁ ଯେ ପ୍ରକୃତରେ ଯେଉଁ ସ୍କୁଲ ତମେ ତିଆରି କରିଥିଲ ସେ ସ୍କୁଲ ଆଗକୁ ଭୁଶୁଡ଼ି ଯିବ ଏବଂ ସ୍ମାସ୍ ହୋଇଯିବ, ତାକୁ ବଞ୍ଚାଇବା ଦରକାର। ସେଇଥିପାଇଁ ବୋଲି ସମସ୍ତ ଶିକ୍ଷକ ଆଜି ପୁରା ପଞ୍ଚାୟତକୁ ଖେଦିଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି ସ୍କୁଲ ବଞ୍ଚାଅ। ଆଜି ଆନ୍ଦୋଳନକୁ 33 ଦିନ ପୁରିଛି। ରାଜ୍ୟ ସରକାର ଅଭୂତପୂର୍ବ ନୀରବ, ସେ ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆଲୋଚନା କରୁନାହାନ୍ତି, କେବଳ ବାଧ୍ୟବାଧ୍ୟକତାରେ ଦୁଇଥର ମନ୍ତ୍ରୀସ୍ତରୀୟ ବୈଠକ ବସିଛି। ଶେଷ ମନ୍ତ୍ରୀସ୍ତରୀୟ ଯେତେବେଳେ ବୈଠକ ବସିଲା ସେତେବେଳେ ସେ ପୁନର୍ବାର ଆଉ 3 ମାସ ଏ ସମସ୍ୟାର ସମାଧାନ କରିବା ପାଇଁ ମାଗିଲେ। ତେଣୁ ଆମେ ଅତୀତରେ ମାନ୍ୟବର ମୁଖ୍ୟ ଶାସନ ସଚିବ ଏପ୍ରିଲ 18 ମଧ୍ୟ 3 ମାସ ସମୟ ନେଇଥିଲେ। ସାର୍, ପଞ୍ଚାୟତରେ ସାର୍ ଏକ୍ଜାକ୍ଟଲି କ'ଣ ଆପଣଙ୍କ ପାଖରେ କ'ଣ ଚିତ୍ର ଅଛି? ଆମେ ପର୍ଯ୍ୟାୟକ୍ରମର ଅଗଷ୍ଟ 16ରୁ ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରୁଛୁ। ଆଜିଠାରୁ, ଆଜି, ଆସନ୍ତାକାଲି ଏବଂ ତା ପରଦିନ 3 ଦିନ ଧରି ରାଜ୍ୟର 6,799 ପଞ୍ଚାୟତରେ ଆଜି ଆମର ବ୍ଲକ ଗ୍ରାଣ୍ଟର ଅଧ୍ୟାପକ କର୍ମଚାରୀମାନେ ଯିବେ, ଲୋକମାନଙ୍କୁ ସଚେତନ କରାଇବେ। ସମାନ କାମ ପାଇଁ ଅସମାନ ଦରମା ହେଉଛି, ଦୀର୍ଘ ଦିନ ଧରି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି, ସେଥିପାଇଁ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି, ନୈତିକ ଦାୟିତ୍ୱ ଅଛି। ଶିକ୍ଷକର ଯେତିକି, ଯେଉଁମାନେ ଶିକ୍ଷାନୁଷ୍ଠାନ ଗଢ଼ିଥିଲେ ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ସେତିକି। ସରକାରଙ୍କର ଏଇ ଯେଉଁ ଶିକ୍ଷକ ବିରୋଧୀ ମନୋଭାବ ପାଇଁ ଆମେ ସଚେତନ କରିବୁ। ପୁରାତନ ଛାତ୍ରଛାତ୍ରୀମାନେ ସେଥିରେ ଆସିବେ, ଅଭିଭାବକ ସଂଘକୁ ଆମେ ମଧ୍ୟ ନିମନ୍ତ୍ରଣ କରିଛୁ, ପୂର୍ବତନ ସରପଞ୍ଚ ସମିତି ସଭ୍ୟ ମଧ୍ୟ ଏଥିରେ ସାମିଲ ହେବେ। ଆଜି ମୋଟରସାଇକେଲ ରାଲି ହେବ, ସାଇକେଲ ରାଲି ହେବ, ପଦଯାତ୍ରା ହେବ, ଲୋକଙ୍କୁ 3 ଦିନ ପାଇଁ ଆମେ ସଚେତନ କରାଇବୁ। ରାଜ୍ୟ ସରକାରଙ୍କର ଯେଉଁ ଶିକ୍ଷା ବିରୋଧୀ ମନୋଭାବ, ସେ ସାରା ରାଜ୍ୟରେ ଆମେ ତାଙ୍କୁ ଜଣାଇବୁ ଏବଂ ନିବେଦନ ରଖିବୁ। ଯେଉଁମାନେ ସ୍କୁଲ କଲେଜ ତିଆରି କରିଥିଲେ ଯେଉଁ ବେସରକାରୀ ସ୍ତରରେ, ସେମାନଙ୍କର ଉଦ୍ୟମରେ ସିଏ ଆଜି ବିପଦଗ୍ରସ୍ତ, ରାଜ୍ୟ ସରକାର ବିପଦଗ୍ରସ୍ତ ହେଇଛି। ସାର୍, ଲୋକ ଗ୍ରହଣ କରୁଛନ୍ତି ସାର୍ ଏଇ କଥାକୁ? ଲୋକ ନିଶ୍ଚିତ ଭାବେ ଏ କଥାକୁ ଗ୍ରହଣ କରିବେ, କାରଣ ଏଇ ଯେଉଁ ଅନୁଷ୍ଠାନମାନ ଗଢ଼ି ଉଠିଛି କେବଳ ସେ ଜନସାଧାରଣ, ଗରିବ ଜନସାଧାରଣମାନେ ଏ ଅନୁଷ୍ଠାନକୁ ଗଢ଼ିଛନ୍ତି। ଆପଣ ଜାଣିଛନ୍ତି ସ୍ୱାଧୀନତାର 70 ବର୍ଷ ପରେ ବର୍ତ୍ତମାନ ସୁଦ୍ଧା ସରକାର ମାତ୍ର 52 କଲେଜ କରିଛନ୍ତି, ଏବଂ ଯାହା ହେଇଛି ଏଇ ସାଧାରଣ ଜନତାଙ୍କର ଉଦ୍ୟମରେ ସ୍କୁଲ କଲେଜ ମାନେ ଗ୍ରାମାଞ୍ଚଳରେ ଗଢ଼ିଛି, ନହେଲେ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ପୁରା ଭୁଶୁଡ଼ି ପଡ଼ିଥାନ୍ତା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 80% ଶିକ୍ଷା ବ୍ୟବସ୍ଥା ଏଇ ସ୍କୁଲ କଲେଜ ମାନେ ବହନ କରନ୍ତି, କିନ୍ତୁ ଯେଉଁମାନେ ଗଢ଼ିଛନ୍ତି ଏ ସ୍କୁଲ କଲେଜ ସେମାନେ ଜାଣିବା ଦରକାର ଯେ ଏ ସ୍କୁଲର ଭବିଷ୍ୟତ କ'ଣ। କେବଳ ଶିକ୍ଷକଙ୍କ ଭବିଷ୍ୟତ ବିପର୍ଯ୍ୟୟ ନୁହେଁ, ଏ ଅନୁଷ୍ଠାନର ଭବିଷ୍ୟତ ମଧ୍ୟ ବିପର୍ଯ୍ୟୟ ଭିତରକୁ ଗଲାନି, କାରଣ ଯେଉଁଠି ଲୋକଟା ମରିଯାଉଛି, ଯେଉଁଠି ଲୋକଟା ରିଟାୟାର୍ଡ କରିଯାଉଛି, ଏବେ ମଧ୍ୟ ସରକାର ସେଠି ଗୋଟିଏ ଲୋକ ପଠାଇବା ଅବସ୍ଥା ନାହାନ୍ତି ବା ପଠାଇବା ନିୟମ ଭିତରେ ମଧ୍ୟ ନାହିଁ। ତେଣୁ ଆଗାମୀ ଦିନରେ ଏ ଯେଉଁ ଲୋକମାନଙ୍କର ସବୁ ରିଟାୟାର୍ଡ ଟାଇମ୍ ହେଲାଣି, ଆଉ 5 ବର୍ଷ 3 ବର୍ଷ ସବୁ ରିଟାୟାର୍ଡ ହେଇଯିବେ, ତାହେଲେ ଅଟୋମେଟିକାଲି ସ୍କୁଲ କଲେଜ ଭୁଶୁଡ଼ି ପଡ଼ିବ। ତେଣୁ ଯେଉଁମାନେ ସ୍କୁଲ କଲେଜ ଗଢ଼ିଛନ୍ତି ସେମାନେ ଆଟଲିଷ୍ଟ ଜାଣିବା ଦରକାର ଯେଉଁ ଅନୁଷ୍ଠାନ ସେମାନେ ଗଢ଼ିଥିଲେ, ଯେଉଁ ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାର ସୁଯୋଗ ଆମେ ସୃଷ୍ଟି କରିଥିଲେ ଗ୍ରାମାଞ୍ଚଳରେ, ସେ କିଭଳି ଭାବରେ ବିପଦଗ୍ରସ୍ତ ହେଉଛି। ଆମେ ସରକାରଙ୍କୁ ବାରବାର ନିବେଦନ କଲୁ, କାହାକୁ ଆସିକିରି ଖରା ବର୍ଷାରେ ବସିବା ପାଇଁ ଭଲ ଲାଗେନା ରାଜରାସ୍ତାରେ, ନିବେଦନ କଲୁ, 4 ମାସ ସରକାର ସମୟ ନେଲେ, ପୁଣି ଆମେ ଆହୁରି ଗୋଟେ ମାସ ଦେଲୁ, ବାରମ୍ବାର ଅନୁରୋଧ କଲୁ, ଚପଲ ଘୋରି ଆଲୋଚନା କରୁଛନ୍ତି ତାଙ୍କଠାରୁ ପଚାରି ବୁଝନ୍ତୁ ତ, ସରକାରଙ୍କ ଉପରେ ଯଥାସମ୍ଭବ ଚାପ ପ୍ରୟୋଗ କରାଯାଉଛି ଯେ ତାଙ୍କର ଯାହା ଯାହା ଦାବି ରହିଛି ନାର୍ଯ୍ୟ ଦାବି ତାହା ପୂରଣ କରାଯାଉ। ସେମାନେ ପ୍ରଥମେ ଭୁବନେଶ୍ୱରରେ ଆନ୍ଦୋଳନ କଲେ, ତାପରେ ବ୍ଲକ ଏବଂ ବର୍ତ୍ତମାନ ପଞ୍ଚାୟତ ସ୍ତରକୁ ଯାଉଛନ୍ତି। ଏଭଳି କ୍ଷେତ୍ରରେ ସେମାନେ ଶିକ୍ଷକ କଥା କହୁଛନ୍ତି, ଅନୁଷ୍ଠାନକୁ ବଞ୍ଚାଇବା କଥା କହୁଛନ୍ତି, କିନ୍ତୁ 30 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ସେ କିଛି ଯୋଜନା କରିଛନ୍ତି କି, ସେ ଦିଗରେ ସେ କିଛି ଭାବୁଛନ୍ତି କି? କାହିଁକିନା ବାରମ୍ବାର ସେମାନେ ନାର୍ଯ୍ୟ ଦାବି ନେଇ ସାମ୍ନାକୁ ଆସୁଛନ୍ତି, କିନ୍ତୁ କହୁଛନ୍ତି ଯେ ଅଭିଭାବକ ତାଙ୍କ ଆନ୍ଦୋଳନରେ ସାମିଲ ହେବେ, ଛାତ୍ରଛାତ୍ରୀ ସାମିଲ ହେବେ, କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସେ କିଛି ଚିନ୍ତା କରିଛନ୍ତି କି, କାହିଁକି ନା ଆଗାମୀ ଦିନରେ ତାଙ୍କର ପ୍ରିଟେଷ୍ଟ ଏକ୍ଜାମ୍। ନିଶ୍ଚିନ୍ତ, କାରଣ ପ୍ରିଟେଷ୍ଟ ପରୀକ୍ଷା କିଛି ଦିନ ପରେ ଆରମ୍ଭ ହୋଇଯାଉଛି। ସାର୍, ଗୋଟେ କଥା କହିବେ, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି
ସେମାନେ ବି ପ୍ରକୃତରେ ତାଙ୍କ ଅଭିଭାବକ ମାନେ ଆପଣଙ୍କୁ ସହଯୋଗ କରୁଛନ୍ତି ନା ସେମାନେ ଆପଣଙ୍କୁ ଯେମିତି ଆଗରୁ ଦୋଷ ଦେଉଥିଲେ ସେମିତି ଦୋଷ ଦେଉଛନ୍ତି? ହେଲେ ଅଭିଭାବକ ମାନେ କେମିତି ସହଯୋଗ କରିବେ? ଅଭିଭାବକ ମାନଙ୍କ ମଧ୍ୟରେ ବି ଆଜି ଆଶା ଆଶଙ୍କା ଅଛି, ତାଙ୍କର ପିଲାଟା ପାଠ ପଢୁଛି। ଶିକ୍ଷକ ହିସାବରେ ମୁଁ ମଧ୍ୟ ଆଜି ନୈତିକ ଦାୟିତ୍ୱ ନେଇକି ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି। ଯେଉଁ କଥା ମୁଁ କରିବା କଥା କରିପାରୁନି, ଆମେ ଆଶା କରିଥିଲୁ ଏ ଯେଉଁ ସମସ୍ୟା ଯାହା ରାଜ୍ୟ ସରକାର 3 ମାସ ନେଇଥିଲେ, ବୋଧେ 7 ଦିନ 8 ଦିନ 10 ଦିନ ଭିତରେ ଆକୁ ସମସ୍ୟାର ସମାଧାନ କରିବେ। ଗୋଟେ ଶିକ୍ଷା ବ୍ୟବସ୍ଥା ଗୋଟେ ସୁନିୟନ୍ତ୍ରିତ ହୋଇଯିବ, ପିଲାମାନେ ମଧ୍ୟ ସୁଯୋଗ ପାଇବେ। କିନ୍ତୁ ରାଜ୍ୟ ସରକାର ଜାଣିଶୁଣି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 28 ଦିନ ପରେ ଆନ୍ଦୋଳନର ବାଧ୍ୟବାଧ୍ୟକତାରେ ଗୋଟେ ଇଣ୍ଟର ମିନିଷ୍ଟର କମିଟି ବସେଇଲେ। ଯେତେବେଳେ ମାନ୍ୟବର ପବିତ୍ର ବିଧାନସଭା ଗୃହ ବାଚସ୍ପତି ମହୋଦୟ ରୁଲିଂ ଦେଲେ ଯେ ବିପର୍ଯ୍ୟୟ ଅବସ୍ଥାକୁ ଆପଣ ସଜାଡ଼ିବାକୁ ଆପଣଙ୍କର ଦାୟିତ୍ୱ ଅଛି, ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ, ସେତେବେଳେ ସେ ଗୋଟେ ବାଧ୍ୟବାଧ୍ୟକତାର ଆନ୍ଦୋଳନକୁ ଆନ୍ଦୋଳନ। ଗୋଟେ କଥା ହଉଛି, ଏକରେ ତ ବନ୍ଦ ଥିଲା, ଦୁଇରେ ସାର୍ ଆଜି ପଞ୍ଚାୟତରେ ଯୋଉ ଆପଣ ଉଦ୍ୟମ କରୁଛନ୍ତି, ଏ ପୁରା ସାଂଘାତିକ କଥା। ସରକାରଙ୍କ ଉପରେ ପ୍ରେସର ପଡିବ ଏବଂ ପିଲାମାନେ ଡାଇରେକ୍ଟଲି ଏଫେକ୍ଟ ବି ହେବେ, ଏଇ କଥାକୁ ଦେଖୁଛନ୍ତି। ଆପଣଙ୍କ ସମସ୍ୟା ସମାଧାନ ହେବାରେ କେତେ ସାହାଯ୍ୟ କରିବ? ଯେତେବେଳେ ସବୁ ପ୍ରକ୍ରିୟା ଆମର ଫେଲ୍ ମାରିଲା, ଆମେ ବାଧ୍ୟ ହୋଇକି ଗାଁ ଗହଳିକି ଯିବା ପାଇଁ ନିଷ୍ପତ୍ତି ନେଲୁ। କାରଣ ରାଜ୍ୟ ସରକାରଙ୍କୁ ଅତୀତରେ ଦେଖିବା, ଆମେ ବିଭିନ୍ନ ପ୍ରକ୍ରିୟାରେ ଗୋଟେ ଅଭିନବ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କୁ ଚାହିଁଲୁ। ଆନ୍ଦୋଳନ କେତେ ପ୍ରଭାବ ପକାଉଛି ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ନିହାତି ଭାବରେ ନଜର ରହିବ, ଏବଂ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେଉଁ ଦିଗକୁ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏହା ରହିଥିଲା ପ୍ରତିନିଧି ଦୂତି କୃଷ୍ଣ ପହି, ଯିଏକି ପ୍ରସଙ୍ଗର ଅଧିକ ସୂଚନା।